ଡଗ୍ ଶୋ ଅନୁଷ୍ଠିତ ହୋଇଛି। ଶହେରୁ ଉର୍ଦ୍ଧ ଡଗ୍ ଏଥିରେ ସାମିଲ ହୋଇଥିଲେ। ପ୍ରଶିକ୍ଷଣ ନେଇଥିବା ବିଭିନ୍ନ ଡଗ୍ ମାନେ କୌଶଳ ଦେଖାଇ ଉପସ୍ଥିତ ଦର୍ଶକଙ୍କୁ ବେଶ ଆକୃଷ୍ଟ କରୁଥିଲେ, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଲାଗିଥିଲା। ପୁରୀ କେନାଲ କ୍ଲବ ପକ୍ଷରୁ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମ ପରିସରରେ ତୃତୀୟ ଅଲବ୍ରିଡ୍ ଓପନ୍ ଡଗ୍ ଶୋ ଅନୁଷ୍ଠିତ ହୋଇଛି। ସହରର ବିଭିନ୍ନ ସ୍ଥାନରୁ ପାଖାପାଖି ଶହେରୁ ଉର୍ଦ୍ଧ କୁକୁର ଏହି ଡଗ୍ ଶୋରେ ସାମିଲ ହୋଇଥିଲେ। ପ୍ରଶିକ୍ଷଣ ନେଇଥିବା ବିଭିନ୍ନ ଡଗ୍ ମାନେ କୌଶଳ ଦେଖାଇ ଉପସ୍ଥିତ ଦର୍ଶକଙ୍କୁ ବେଶ ଆକୃଷ୍ଟ ମଧ୍ୟ କରୁଥିଲେ। ପଶୁ ଓ ମନୁଷ୍ୟ ମଧ୍ୟରେ ଏହା ଏକ ସୁସମ୍ପର୍କ ଗଠନ କରିବା ସହ ଡଗ୍ ଲଭରଙ୍କ ଲାଗି ଏହା ନିଶ୍ଚୟ ଉତ୍ସାହ ଆଣିବ ବୋଲି ଆୟୋଜକ ମତ ଦେଇଛନ୍ତି। ଉଦ୍ଦେଶ୍ୟ ଥିଲା ମଣିଷ ଏବଂ ପ୍ରକୃତି ଭିତରେ ଯେଉଁ ସମ୍ପର୍କ ଏବଂ ମଣିଷ ଏବଂ ପଶୁ ଭିତରେ ଯେଉଁ ସମ୍ପର୍କ ତାକୁ କେମିତି ଆହୁରି ବୃଦ୍ଧି ପାଉ, ନିବିଡ଼ତା ରହୁ, ଏଇଟା କାହିଁ ପ୍ରାଚୀନ ଯୁଗରୁ ଆଦିମ ସଭ୍ୟତା ଯୁଗରୁ ଏଇଠି ଚାଲି ଆସିଛି। ଆଉ ଏଇଟା ମଧ୍ୟ ଅଦ୍ୟାବଧି ତ ବର୍ତ୍ତମାନ ଆମର ସାମ୍ପ୍ରତିକ ଯେଉଁ ଅଲ୍ଟ୍ରା ମଡ଼ର୍ଣ୍ଣ ସମୟରେ ମଧ୍ୟ ଆହୁରି ନିବିଡ଼ତା ରହିଛି। ପାଶ୍ଚାତ୍ୟ ରାଷ୍ଟ୍ର ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଆହୁରି ପପୁଲାରିଟି ରହିଛି। ଇଣ୍ଡିଆରେ ମଧ୍ୟ ବିଭିନ୍ନ ଜାଗାରେ ଡଗ୍ ଶୋର ପ୍ରତିଯୋଗିତା କରାଯାଏ। ଯେମିତି ସଫଳତା ହେଇଛି ଓଡ଼ିଶା ପରେ କୁକୁର ପାର୍ଟିସିପେଟ୍ କରୁଛନ୍ତି, 22ଟା ଅଲଗା ଅଲଗା ବ୍ରିଡ୍ର କୁକୁର ପାର୍ଟିସିପେଟ୍ କରୁଛନ୍ତି। ବହୁତ ରେୟାର ବ୍ରିଡ୍ର କୁକୁର ବି ଏଠିକି ଆସୁଛନ୍ତି, ଯେମିତିକି ଚିହ୍ୱା, ଯେମିତିକି ଆମର ବିଗଲ୍ସ। ଲୋକ ଆୱାରନେସ୍ ହେଲାଣି କୁକୁର ପାଇଁ, ନୂଆ ନୂଆ ବ୍ରିଡ୍ ଯେଉଁଟା ପୁରୀରେ ଆଗୁଆ ଦେଖିବାକୁ ମିଳୁନଥିଲା, କୁକୁର ଡଗ୍ ଓନର୍ସ ମାନେ ସେଇ ନୂଆ ନୂଆ ବ୍ରିଡ୍ ଗୁଡ଼ା ଆଣିକି ଏବେ ପୁରୀରେ ପ୍ରଦର୍ଶନୀ କଲେଣି। ଟିକେ ଡଗ୍ ଲେଭର ମୁଁ ବହୁତ, ତ ମୁଁ ତାକୁ ନେଇକି ଆସିଥିଲି ସୋରେ ପାର୍ଟିସିପେଟ୍ କରିବାକୁ, ତ ସେ ଆସିଛି ମୋ ସାଙ୍ଗରେ। ତାର ହବ 1.5 ଇୟର୍। ମୋର ଏକ୍ସପିରିଏନ୍ସ ଅଛି, ମୁଁ ଛୋଟ ବେଳରୁ ବାବା ସାଙ୍ଗରେ ବି ସୋରେ ଯାଆନ୍ତି, ବଟ୍ ପୁରୀରେ ମୋର ଫାର୍ଷ୍ଟ ଟାଇମ୍ ତାକୁ ନେଇକି ଆସିବା। ହଁ, ଏହି କାର୍ଯ୍ୟକ୍ରମକୁ ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଶୁଭ ଉଦ୍ଘାଟନ କରିଥିଲେ। କୁକୁରମାନଙ୍କୁ ଯେଉଁଭଳି ଭାବରେ ପ୍ରଶିକ୍ଷଣ ଦିଆଯାଇଥିଲା, ସେମାନେ ଖୁବ୍ ସୁନ୍ଦର ଭାବେ ଏହାକୁ ପ୍ରଦର୍ଶନ କରୁଥିଲେ। ମଣିଷ ଏବଂ କୁକୁରର ଅତି ସୁନ୍ଦର ସମ୍ପର୍କ ମଧ୍ୟ ଦେଖିବାକୁ ମିଳିଛି। ପୁରୀ କେନାଲ କ୍ଲବ ଜରିଆରେ ସେମାନେ ଅର୍ଗାନାଇଜ କରୁଛନ୍ତି, ଆମେ ସେଠି ଆଟେଣ୍ଡ କରିଥିଲୁ। ଏଡିଏମ୍ଙ୍କ ସହିତ ମୁଁ ଆସିଥିଲି ଏବଂ ଖୁବ୍ ବଡ଼ ସୁନ୍ଦର ଅର୍ଗାନାଇଜେସନ୍ ହେଇଛି, ଏବଂ ଆମେ ଏହାଦ୍ୱାରା ଲୋକଙ୍କର ଡଗ୍ ମାନଙ୍କର ପ୍ରତି ଯେଉଁ ଦୃଷ୍ଟି ଅଛି ସେ ତାର ବି ପରିବର୍ତ୍ତନ ହେବ, ଏବଂ ଲୋକମାନେ ସମସ୍ତେ ଡଗ୍ ବିଷୟରେ ଜାଣିବାକୁ ପାଇବେ, ଆଉ ତାର ପ୍ରଚାର ପ୍ରସାର ମଧ୍ୟ ହେବ, ଏବଂ ଲୋକ କେମିତି କେୟାର କରିବେ, ଡଗ୍ର କେମିତି କେୟାର କରିବେ ଏବଂ କେମିତି ତାଙ୍କର ମେଣ୍ଟେନାନ୍ସ କରିବେ ସେ ବିଷୟରେ ବି ଜାଣିବାକୁ ପାଇବେ। ନିଶ୍ଚିନ୍ତ ରୂପେ ମଣିଷ ଜୀବନରେ ଗୋଟେ କୁକୁରର ଆବଶ୍ୟକତା ବହୁତ ଅଧିକ ରହିଛି, ନିଜର ଜୀବନ ରକ୍ଷା ପାଇଁ ଏବଂ ନିଜର ସମ୍ପତ୍ତି ରକ୍ଷାଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମରେ ଡଗ୍ ମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏହା କିପରି ବ୍ୟାପକ କରାଯିବ ଅନୁଷ୍ଠାନ ତରଫରୁ କାର୍ଯ୍ୟକ୍ରମ କରାଯାଉଛି, ଆମେ ଆଶା କରୁଛୁ ଏହି କାର୍ଯ୍ୟକ୍ରମ ପୁରୀଠାରେ ଯେଉଁ ଆୟୋଜନ କରାଯାଉଛି ଏଇଟାକୁ ଆଗାମୀ ଦିନରେ କିପରି ଓଡ଼ିଶାରେ କେମିତି ଆହୁରି ବ୍ୟାପକ କରାଯାଇପାରିବ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଲଭରମାନଙ୍କୁ ଏହି ଶୋଟି ଭାରି ଭଲ ଲାଗିଥିବ। ସେଠାରେ ଉପସ୍ଥିତ ଥିବା ସବୁ ଲୋକମାନେ ଏହି ଶୋକୁ ଦେଖି ଡଗ୍ ମାନଙ୍କୁ ତାଳି ମାରି ଉତ୍ସାହିତ ମଧ୍ୟ କରୁଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।